ଭଗବାନ ରାମଚନ୍ଦ୍ର କେଉଁ ଯୁଗରେ ଜନ୍ମଗ୍ରହଣ କରିଥିଲେ? ତ୍ରିଥୟା ଯୁଗରେ। ମର୍ଯ୍ୟାଦା ପୁରୁଷୋତ୍ତମ ଭାବରେ କିଏ ପରିଚିତ? ଭଗବାନ ଶ୍ରୀ ରାମଚନ୍ଦ୍ର। ଶ୍ରୀ ରାମଚନ୍ଦ୍ର କାହାର ଅବତାର ଥିଲେ? ଭଗବାନ ବିଷ୍ଣୁଙ୍କର ଶ୍ରୀ ରାମଚନ୍ଦ୍ରଙ୍କର ପିତାଙ୍କ ନାମ କ'ଣ? ରାଜା ଦଶରଥ ଦଶରଥଙ୍କ ପିତାଙ୍କ ନାମ କ'ଣ? ରାଜା ଅଜ ଶ୍ରୀ ରାମଚନ୍ଦ୍ର କେଉଁ ବଂଶରେ ଜନ୍ମଗ୍ରହଣ କରିଥିଲେ? ସୂର୍ଯ୍ୟ ବଂଶ। ଶ୍ରୀ ରାମଚନ୍ଦ୍ରଙ୍କ ମାତାଙ୍କ ନାମ କ'ଣ? କୌଶଲ୍ୟା। ସୂର୍ଯ୍ୟ ବଂଶର କୁଳଗୁରୁଙ୍କ ନାମ କ'ଣ? ମହର୍ଷି ବଶିଷ୍ଠ। ଶ୍ରୀ ରାମଚନ୍ଦ୍ରଙ୍କ କୁଳ ଦେବତାଙ୍କ ନାମ କ'ଣ? ସୂର୍ଯ୍ୟ। ରାଜା ଦଶରଥଙ୍କର କେତୋଟି ରାଣୀ ଥିଲେ? ତିନୋଟି।